ମା ଆଜି କ'ଣ? ଆଜି ରାମନବମୀ ଯାତ୍ରା ଆମ ଗାଁରେ। ଆଜି ମାଙ୍କ ଘର ଗାଁରେ ଯାତ୍ରା, ମାନେ ଆମ ମାମୁଁ ଘର ଗାଁ ଯାତ୍ରା। ସକାଳୁ ତ ମନେ ପଡୁଛି ନା ବାପା ମା ଥିଲେ କେମିତି ପିଲାପିଲି ଧରିକିରି ଆସୁ। ପିଲାମାନେ କେତେ ଖୁସି ହେବେ ମାମୁଁ ଘର ଯାତ୍ରା ବୋଲି। ସକାଳୁ ମନେ ପକାଇ ସବୁ କାନ୍ଦି ସାରିଲେଣି। ଛୋଟ ବେଳ ଥିଲା ସବୁ ଭଲ ଥିଲା। ଆଜି ବି ଅପେରା ହବ, ସେତେବେଳେ ବି ଅପେରା ହୁଏ। ଆଜି ଯିବା ଦେଖିକି। ଆଉ ସମୟ ମୋର ନାହିଁ, ତମେ ଯାଅ। ଆମର ସୌଭାଗ୍ୟ ଯେ ମାମୁଁ ଘର ଆମର ପାଖରେ। ହଁ, ରାମନବମୀ ଯାତ୍ରା ଅଛି। ହଉ ଦେଖିଛନ୍ତି ତ ଆଗରୁ ଆଉ। ହେଲେ ଇଏ ଅଭୁଲା ସବୁ ସ୍ମୃତି। ବର୍ଷ କିନ୍ତୁ ମନେ ପଡିବ ଆଉ। ସବୁବେଳେ ମନେ ପଡୁଛି, କାନ୍ଦ ମାଡୁଛି। ହଉ ଚାଲନ୍ତୁ ଆଜି ତାହେଲେ ଦେଖିଯିବା। ଚାଲିପାରୁଛ ଦେଖିଯିବି, ଖାଲି ପାଟିଟା ଅଛି କଥା କହୁଛି ଖାଉଛି। ଗାଡ଼ିରେ ଯିବା ଆଉ। ଗାଡ଼ି ଏଇ ଗହଳିକି ଯିବନି। ହଉ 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 ଖାଇଦିଅନ୍ତୁ। ଆମର ଆଜି ହେଇଛି ରାମନବମୀରେ ଖେଚୁଡ଼ି ଆଳୁ ତରକାରୀ।